ଭିଜିଲାନ୍ସ ଜାଲରେ ବଡ଼ ବାବୁ 18,000 ଟଙ୍କାର ବିଲ୍ ପାଇଁ 1800 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଲେ ଆସିକା ଏନ୍ଏସିର କ୍ୟାସିୟର ଦ୍ୱାରିକାନାଥ ପାଢ଼ୀ। ଆସିକା ଏନ୍ଏସିର କମ୍ୟୁନିଟି ଅର୍ଗାନାଇଜର ମାନସୀ ରାଣୀ ସାହୁଙ୍କ 5 ମାସର ବିଲ୍ ବାକି ଥିଲା। ବିଲ୍ ପାସ୍ କରାଇବାକୁ କ୍ୟାସିୟର ବାବୁ ଲାଞ୍ଚ ମାଗିଥିବା ଅଭିଯୋଗ କରିଛନ୍ତି ମାନସୀ ରାଣୀ ସାହୁ। ବ୍ରହ୍ମପୁର ଭିଜିଲାନ୍ସ ଚଢ଼ାଉ ବେଳେ ଧରାପଡ଼ି ଗିରଫ ହୋଇଛନ୍ତି ବଡ଼ବାବୁ ଦ୍ୱାରିକାନାଥ ପାଢ଼ୀ। ତାଙ୍କ ଆସିକାସ୍ଥିତ ବାସଭବନ ଉପରେ ଚଢ଼ାଉ କରି କାଗଜପତ୍ର ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି କ୍ୟାସିୟର ଦ୍ୱାରିକାନାଥ। 5 ମାସ ଏରିଅର ହେବାର ଥିଲା, ସେ ଗଭର୍ଣ୍ଣମେଣ୍ଟରୁ ହେଇଗଲାଣି ଫେବୃଆରୀ ମାସରୁ, ପର ମୋର ଏରିଅର ସେ କରିନଥିଲେ, ତ ଏବେ ଏରିଅର କରିକି ସାର୍ 18,400 ହେଲା ଏରିଅର, ତ ସେ ତାହିଁରୁ 10% ମାଗିଲେ ମୁଁ ସେଟା ପାଇଁ ବୋଲି 1800 ଟଙ୍କା, ଆଉ ସେଟା ପାଇଁ ବିଲ୍ ମୋର ସାର୍ ଥିଲା ଆଉ ବଳକା 6,520 ସ୍ଲମ୍ ଲ୍ୟାଣ୍ଡ ରାଇଟ୍ସର ହେଇଥିଲା, ତ ସେଟା ସିଏ ଦେଉନଥିଲେ, ସେଟାର ଏରିଅର ମାଗୁଥିଲେ 10%। ରଙ୍ଗବଳା ଟଙ୍କା ନେଇ ତାଙ୍କୁ ଦେଇଥିଲେ ସେ ଆକ୍ୟୁଜ୍ ଦ୍ୱାରିକାନାଥ ପାଢ଼ୀ ଯିଏ କ୍ୟାସିୟର ଅଛନ୍ତି ଆସ୍କା ଏନ୍ଏସିର, ସେ ତାଙ୍କ ଡାହାଣ ହାତରେ ସେ ଟଙ୍କା ନେଇ ଗଣିକି ତାଙ୍କ ଛାତି ପକେଟରେ ରଖିଥିଲେ, ଯୋଉଠୁ ସେ ଟଙ୍କା ସିଜ୍ ହେଇଛି। ମୋଠୁ ସେ 5,000 ଟଙ୍କା ବାକି ମାଗିଲେ ସାର୍, ମୁଁ 2,000 ଟଙ୍କା ଦେଇଥିଲି ସାର୍, ତାଙ୍କେ ଏରିଅର ମିଳିଲେ ମୋତେ ଦେବି ବୋଲି କହିଲେ ସାର୍, ସେ ପଇସାଟାକୁ ମୁଁ ବୋଲି ସାର୍ ଏରିଅର ମିଳିଲେ ମୋତେ ଲାଷ୍ଟ ଆସିଛ 10%, 5% କରି ଦିଅ ବୋଲି ମୁଁ କହିଲି ସାର୍, ସାର୍ ସେ ରେକର୍ଡିଂ କରି ମୋ ନାଁରେ ତୋଚ୍ଛା ଇଏ କରୁଛନ୍ତି ସାର୍, ଆଉ ଯୋଉଟା ସେ ଫର୍ମ ପାଇଁ ମଧ୍ୟ ପଇସା ପାଇଁ ସାର୍ ତାଙ୍କୁ 50% ସାର୍ ଟଙ୍କାର ପଇସା ତାଙ୍କୁ କେବେ ଆମେ ମାଗିନୁ ସାର୍, ଇଏ ସାର୍ ମୁଁ ନାଁ ଅନୁସାରେ ଏଲିଗେସନ୍ରେ ପକେଇଛନ୍ତି ସାର୍।